ଖରା ହେଉଛି, ମୁଁ ଡ୍ୟୁଟି ଯାଇଥିଲି ଦେଖନ୍ତୁ, ଡ୍ୟୁଟିରେ ଆସୁଛି ଆଉ ଏଇନା କ'ଣ କ'ଣ ସବୁ ରୋଲ୍ କରିବି ସବୁ ଦେଖିବେ ଆପଣମାନେ, ଘର ଘର ପୁରା ନିଆଁ ବାଣ ଭଳିଆ ପୁରା ସମସ୍ତଙ୍କୁ ଛୁଟି ବି କୋଭଳିଆ ଝଗଡ଼ା କରିବି ଆପଣମାନେ ଦେଖିବେ, ଆଉ ଆପଣମାନେ ଜଣେଇବେନି ପୁରା ରାଗ ମୁଣ୍ଡରେ କରୁଛି ବାଇକ୍ରେ ଡ୍ୟୁଟିରୁ ଏଇନା ଆସିଲି ଦେଖ ଯାଉଛି ଘର ଟିକେ ଫୁଟାଣି ମାରିକି ଟିକେ ଡରେଇ ଦେବା, ଫୁଟାଣି ମାରିକି ଟିକେ ଡରେଇ ଦେବା ଦେଶ କ'ଣ କହୁଛନ୍ତି, ରାଗ ମୁଁ ତ ଯିବି ସମସ୍ତଙ୍କୁ ଫୁଟି କରିକି ସମସ୍ତେ ଡରି ମରି ଡାକିଲି ସର ରହିଯିବି ଆଉ ପଚାରିଲା ଆଡ଼ୁ ସମସ୍ତଙ୍କୁ ଦେଇଦେବି ଆଉ ଦେଖନ୍ତୁ ଭିଡ଼ିଓ ଠିକ୍ କରନ୍ତୁ ଭିଡ଼ିଓ ଥରେ କୁଆଡ଼େ ଖୋଲି ନଥିଲି, କୁଆଡ଼ଟା ଖୋଲ ଟିକେ, ଗରମ ହେଲାନି ଗରମ ହେଲାନି ହଁ ଭିତରେ ଶୁଣିଥିଲି ଆଉ ତମ କଥା ଏଇଟା ବୁଝା ହବ ରହିନି ଯେତେ ଗରମ ହେଉଛି ମାନଙ୍କୁ ଶୋଇଥିଲି ପୁରା ଭୁଲ ବି ଦେଖୁନା ଆସିକି ଘୁମଉଛି ବସିକି ନା ତମ କଥା ବୁଝିବି ନା ରୁହ କାମରୁ ଆଣିଲିନି ଡାଳ ଡାଳରେ ଗରମରେ ସୁଜି ସୁଜିଆ ହେଇଛି ମାନେ ଖାଲି ବସିକି ଖାଇବେ ଖାଇବେ କାମ କରିଛ କାଟି ବିସ୍କୁଟ ସେଉ ଖାଇବ ଚା ବିସ୍କୁଟ ଖାଇବ କାଲି କାମ କରିଛ କାମ କରି ଶିଖିବ ନା ଖାଇବ କେମିତି ମିଲ୍ କେମିତି ପକାଇବ ମିଲ୍ କେମିତି ପକାଇବ କାମ କରିବନି ତ ମିଲ୍ କେମିତି ପକାଇବ ମନକୁ ଖାଇବ କେମିତି କାମ କର ଖାଇବ ଏଇ ବସି ବସି ଆଉ ଖାଇବା ଶିଖ ନାହିଁ ଫେର ବସିକି ଚାଲିବ ଆଇବନି କାମ କର ପ୍ଲାଣ୍ଟକୁ ମୁଁ ବଦଳ ହେଲମେଟ୍ ଗାଡି କରିନା କିଛି କାମ ଶିଖା ଏମାନଙ୍କୁ ଯେତେ ଅନେକ ଖରାପ ବାଟ କରୁନା କି କିଛି କରୁନା ଖାଇବିନି ଭାତ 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 କିଛି ଖାଇବିନି ସବୁ ରାଗି ଯାଇଥିଲେ ଆଉ ରାଗ ତାଙ୍କର ଟିକେ ଶାନ୍ତ ହେଇଗଲା ସେ ଏଇନା ଗାଡ଼ି ଭର୍ତ୍ତି କରିବେ କାଇଁ ଫ୍ୟାନ୍ ହେଲା ବୁଝୁର ବାପା ଆଉ ତ ବାପା ବାଟ ଛାଡ଼ୁଛି ସେ ଗାଡି ଆଣୁଛି ବସି ଏଇଠି ମତେ ଦିଅ ମୁଁ ଗାଡ଼ିଟା ଭରି କରିବି କଷ୍ଟ ଆଣିବା ଭାବୁଛ ମତେ ଗାଡି ଭରି କରି ଆଇନି ଆଉ ମୁଁ ଗାଡି ଭରିକି ଶିଖିନି ନା ବାଗେଇ ଗୋଡ଼ରେ ବାଜିବ ବାପା କିଛି ଆଣିନାହାନ୍ତି
ଅଧା କଷ୍ଟ କର, ମୁଁ ଅଧା କଷ୍ଟ କରୁଛି, ତୁ ଛାଡ଼ିବା କେ। କେତେ ହାଲୁକା କି ଭାର ଆଇଛି ଚଲୁନୁ ଭାଇ କି ନା ଜଙ୍ଗଲ ପାହାଡ଼ ଆଡ଼େ ଭିଡ଼ି ନବ ଆହୁରି ଯିବ ନା ସେଇ ଯିବ ଦେଖ କାନ୍ତରେ ଲାଗିବ ମୁଁ ଏତେ କ'ଣ ସେଇ ରଖେଇ ପକେଇଦେବୁ କ'ଣ ବୋଲେ ମୁଁ ଏତେ ଏମିତି କରିକି ଆଣୁଛି ତମ ମାନଙ୍କର ଦିଗରେ ଝାଳ ବାହାରି ପଡ଼ୁଛି ମୁଁ ମୋ ଦିଗରେ କାହିଁ ଝାଳ ବାହାରିଛି ମୁଁ ମଣିଷ ହବନି ଆରୁ ବାର ଫଳ ଆଉ ବାର ଫଳ ଚବିଶ ଫଳ।